ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ VPX 3D ୱାଲପେପର୍। ଏଇ ତାର ଲୋଗୋ ଭଲରେ ଦେଖି ନିଅନ୍ତୁ। ଆପ୍ ଟିକେ ଓପନ୍ କଲା ପରେ ଏପରି ଆସିବ, ତ ଆପଣ ଦେଖନ୍ତୁ ଏଥିରେ ବିଭିନ୍ନ ପ୍ରକାର ୱାଲପେପର୍ ରହିଯାଇଛି, ଯାହାକି 3D ଭର୍ଜନରେ। ଏହି ଆପ୍ରେ ଆପଣଙ୍କୁ ଲକ୍ଷ ଲକ୍ଷ ୱାଲପେପର୍ ମିଳିଯିବ, ଯାହାକି 3D ଭର୍ଜନରେ। ଆପଣ 3D ୱାଲପେପର୍ ଏହି ଆପ୍ ଆଉ କୌଣସିଥିରେ ପାଇପାରିବେନି। ମୁଁ ଏବେ ଆପଣଙ୍କୁ ଗୋଟେ ୱାଲପେପର୍ ଡାଉନଲୋଡ଼୍ କରି ଦେଖାଇ ନେଉଛି। ଦେଖନ୍ତୁ, ଏହି ଟିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଡାଉନଲୋଡ଼୍ ସିମ୍ବଲ୍ ଉପରେ କ୍ଲିକ୍ କରି ଓକେ କରିନିଅନ୍ତୁ। ତାପରେ କିଛି ସମୟ ଡାଉନଲୋଡ଼ିଂ ପାଇଁ ଟାଇମ୍ ନେବ। ତ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଓକେ ଅପସନ୍ ଆସିବ, ତାକୁ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ସେହି ୱାଲପେପର୍ଟି ସେଟ୍ ହୋଇଯିବ। ଯଦି ଆପଣ କାଟାଗୋରୀ ଅନୁସାରେ ଚାହୁଁଛନ୍ତି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଦେଖନ୍ତୁ ବିଭିନ୍ନ ପ୍ରକାର କାଟାଗୋରୀ ଦେଖାଉଛି। ତ ଆପଣ କାଟାଗୋରୀ ଯାଇ ସିଲେକ୍ଟ କରି ଡାଉନଲୋଡ଼୍ କରିପାରିବେ। ମୁଁ ଏବେ ଡାଉନଲୋଡ଼ିଂ କାଟାଗୋରୀ ସିଲେକ୍ଟ କରିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏହି ୱାଲପେପର୍ଟିକୁ ଡାଉନଲୋଡ଼୍ କରିଛି। ଓକେ କରିଦେଉଛି। ଆପ୍ଲାଏ ହୋଇଗଲା। ଏହି ଆପ୍ ନେଇକି ଯଦି ଆପଣଙ୍କ କିଛି ମନରେ କିଛି କ୍ୱେଶ୍ଚିନ୍ ଅଛି, ତ ପ୍ଲିଜ୍ କମେଣ୍ଟ କରିନିଅନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ସିଓର୍ ଦେବି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।